ଆଜି କିଛି ଟଫେଷ୍ଟ ୟୁନିଭର୍ସିଟି ବିଷୟରେ ଯଦି ଚର୍ଚ୍ଚା କରିବୁ ତ ଆମ ମାଇଣ୍ଡରେ ଆସୁଛି ଅକ୍ସଫୋର୍ଡ଼ ଆଣ୍ଡ କେମ୍ବ୍ରିଜ୍ ଭଳିଆ ନାଁ। କିନ୍ତୁ ଗୋଟେ କମାଲର କଥା ହେଉଛି, ଆଜିଠୁ ଠିକ୍ 1500 ବର୍ଷ ପୂର୍ବେ କାହାଣୀ କିଛି ଭିନ୍ନ ଥିଲା। କିନ୍ତୁ ସେତେବେଳେ ଭାରତରେ ଗୋଟେ ଏମିତି ଏକ ୟୁନିଭର୍ସିଟି ଥିଲା, ସବୁଠୁ ପୁରୁଣା ୟୁନିଭର୍ସିଟି ଚର୍ଚ୍ଚା କରିବାକୁ ଗଲେ ଏହା ହେଉଛି ଅନ୍ୟତମ, ଯାହାର ନାଁ ହେଉଛି ନାଳନ୍ଦା। ଏ ନାଳନ୍ଦା ଶବ୍ଦଟି ତିନୋଟି ଶବ୍ଦରୁ ବନିଛି, ନା ପ୍ଲସ୍ ଆଲମ ପ୍ଲସ୍ ତା। ଏହାର ଅର୍ଥ ହେଉଛି ଏକ ଏମିତି ଏକ ଉପହାର ଯାହାର ସୀମା ନାହିଁ। ପ୍ରକୃତରେ ଯେମିତି ନାମ ସେମିତି କାମ। ଏହି ୟୁନିଭର୍ସିଟିରେ ଜ୍ଞାନର ଭଣ୍ଡାର ଥିଲା, ଯେଉଁଥିରେ ଧାର୍ମିକ ଗ୍ରନ୍ଥ ହିଁ ନୁହେଁ, ଲିଟରେଚର, ଥିଓଲୋଜି, ଲଜିକ୍, ମେଡ଼ିସିନ୍ ଆଉ ଫିଲୋସଫି ଭଳିଆ ବହୁତ ଅନେକ ସବଜେକ୍ଟ ପଢ଼ାଯାଉଥିଲା। ଆଜ୍ଞା, କେବଳ ଥିଓରି ନଥିଲା, ତା ସହିତ ପ୍ରାକ୍ଟିକାଲ ବି। ତତ୍ସହିତ ଗୋଟିଏ ଲାଇବ୍ରେରୀ ମଧ୍ୟ ବନାଯାଇଥିଲା ଆଉ ସବୁ ସବଜେକ୍ଟର ପ୍ରାକ୍ଟିକାଲ ନଲେଜ ପାଇଁ ପ୍ରାକ୍ଟିକାଲ ଲ୍ୟାବ୍ ମଧ୍ୟ ବନାଯାଇଥିଲା। ତତ୍ସହିତ ଗୋଟିଏ ଲାଇବ୍ରେରୀ ମଧ୍ୟ ବନାଯାଇଥିଲା, ଆଉ ଯେଉଁଥିରେ 9 ମହଲାର ଏକ ଲାଇବ୍ରେରୀ ଥିଲା, ଯେଉଁଥିରେ 90 ଲକ୍ଷରୁ ଅଧିକ ବୁକ୍ସ ଥିଲା। ଏବଂ ଏହି ୟୁନିଭର୍ସିଟି 700 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷା ଦେଉଥିଲା। ଆଉ ଏହି ନାଳନ୍ଦା ୟୁନିଭର୍ସିଟି ବହୁତ ସାରା ହମଲାରୁ ବଞ୍ଚିଛି ମଧ୍ୟ। କିନ୍ତୁ ପରିଶେଷରେ 1200 ଶତାବ୍ଦୀରେ ବକ୍ତିୟାର ଖିଲଜି ଏହି ନାଳନ୍ଦା ୟୁନିଭର୍ସିଟିକୁ ଜଳେଇ ଦେଇଥିଲେ। କୁହାଯାଉଛି କି ଆର ଲାଇବ୍ରେରୀ 3 ମାସ ପର୍ଯ୍ୟନ୍ତ ମଧ୍ୟ ଜଳିଥିଲା ଆଉ ସେଇ ଜ୍ଞାନର ଖଜାନା ସବୁଦିନ ପାଇଁ ନଷ୍ଟ ହୋଇଗଲା। ଏବଂ କିଛି ହିଷ୍ଟୋରିକାଲ ଆର୍ଟିକାଲରେ ଲେଖାଯାଇଛି, ନାଳନ୍ଦା ଗୋଟିଏ ଆମ୍ବ ବଗିଚାରେ ବନାଯାଇଥିଲା ଏବଂ ସେହି ସମୟରେ 500 ବ୍ୟବସାୟୀ ଗୌତମ ବୁଦ୍ଧଙ୍କୁ ଏହି ଆମ୍ବ ବଗିଚାଟି ଗିଫ୍ଟ ହିସାବରେ ଦେଇଥିଲେ। କିନ୍ତୁ ଆର୍କିଓଲୋଜିଷ୍ଟଙ୍କ ମତରେ ନାଳନ୍ଦାକୁ 5th century ବିସିରେ ଗୁପ୍ତ କାଳ ସମୟରେ ବନାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷକ ଏଠି ଆସି ପଢ଼ାଇ ଯାଇଛନ୍ତି, ଯେମିତିକି ନାଗାର୍ଜୁନ, ବୁଦ୍ଧପାଲିତା, ରକ୍ଷିତା ଏବଂ ଆର୍ଯ୍ୟଦେବ। ଆଉ ଜାଣିଛନ୍ତି ଷ୍ଟୁଡେଣ୍ଟ କିଏ ଥିଲେ? ଚାଇନିଜ୍ ଟ୍ରାଭେଲର ହ୍ୟୁନ୍ ଭଳି ବହୁତ ଲୋକ, ଯେଉଁମାନେ ଆଟ୍ରାକ୍ଟ ହୋଇ ନାଳନ୍ଦା ୟୁନିଭର୍ସିଟିକୁ ଆସିଥିଲେ। କିନ୍ତୁ ଏହିସବୁ ପରେ ବି ନାଳନ୍ଦା ସମୟର ଏହି ମାର୍ଗ ସହ ତାଳ ଦେଇ ଚାଲିପାରିଲା ନାହିଁ। ସେଥିପାଇଁ ଡକ୍ଟର ଅବଦୁଲ କଲାମଙ୍କ ଦ୍ୱାରା ନାଳନ୍ଦା ଗୋଟିଏ ମଡ଼ର୍ଣ୍ଣ ୟୁନିଭର୍ସିଟି ଭାବେ ପୁଣି ଜନ୍ମ ନେଲା। ଆଉ ନାଳନ୍ଦା ଭଳି ୟୁନିଭର୍ସିଟି ହିଁ ଆମର ଭାରତର ଜ୍ଞାନକୁ ସର୍ବଦା ପୁରାତନ ଯୁଗରୁ ହିଁ ବାଣ୍ଟି ଆସିଛି। ଧନ୍ୟବାଦ ଫ୍ରେଣ୍ଡସ୍।